ବାପା ମାଙ୍କ କଥାକୁ ନେଇ ଦିନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଗଲା। ପୁଅ ସିଧା ଆଇଲା, ବାପାଙ୍କୁ କହିଲା, କହିଲା, "ବାପା ମା, ତମେ ଏବେ ଘର ଛାଡ଼, ତମେ ମୋ ଘରେ ଆଉ ରହିପାରିବନି।" ବାପା କହିଲେ, "ମୁଁ ତ ବୁଢ଼ା ହେଇଗଲିଣି, ଆଉ ତ କିଛି ପଇସା କମେଇ ପାରୁନି। ଜୀବନ ଯାକ ଯାହା କମେଇଥିଲି ସବୁ ତୋ ପିଛାରେ ଖର୍ଚ୍ଚ କରିଦେଇଛି। ଆମେ ଯିବୁ କୁଆଡ଼େ?" ପୁଅ କହିଲା, "ବୃଦ୍ଧା ଆଶ୍ରମରେ ଯାଇକି ରୁହ।" ମା କାନ୍ଦିବା ଆରମ୍ଭ କରିଦେଲେ। କିନ୍ତୁ ବାପା କହିଲେ, "ଯଦି ମୋ ପୁଅକୁ ଭଲ ଲାଗୁନି ଆମେ ତା ପାଖରେ ରହିବା, ଆମେ ଚାଲ ଛାଡ଼ିକି ପଳେଇବା।" ବାପା ମା କାନ୍ଦୁଥାନ୍ତି ଆଉ ପୁଅ ତାଙ୍କୁ ନେଇ ଗାଡ଼ିରେ ବସଉଥାଏ। ପୁଅ କହିଲା, କହିଲା, "ମା, ତୁ ଟେନସନ୍ କାହିଁ ନେଉଛୁ? ମୁଁ ବେଳେବେଳେ ଯିବି, ତମକୁ ଦେଖା କରିବାକୁ ଯିବି ଯିବି।" ସେଇ ଟାଇମ୍ରେ ଘରର ଛୋଟ ପୁଅ ସିଏ କୁଆଡ଼େ ପଳେଇଛି। ସମସ୍ତେ ଖୋଜିଲେ, ଛୋଟୁ କୁଆଡ଼େ ଗଲା? ଦେଖିଲା ବେଳକୁ, ଖୋଜା ହେଲା ବେଳକୁ ଛୋଟୁ ଯାଇ ଷ୍ଟୋର ରୁମ୍ରେ ବଇଛି। ବାପା ଯାଇ ଦେଖିଲେ, "କ'ଣ କରୁଛୁ? କ'ଣ ଖୋଜୁଛୁ?" "ନା ବାପା, ମୁଁ ଦେଖିଥିଲି କିଛି ଦିନ ତଳେ ଆମ ଘରର ସବୁ ଭଙ୍ଗା ବାସନ ନା ତମେ ଆଣିକି ଷ୍ଟୋରରେ ରଖିଥିଲ, ମୁଁ ସେଇଗୁଡ଼ା ଖୋଜିକି ରଖୁଛି।" ବାପା କହିଲେ, "କ'ଣ କରିବୁ?" "ନା, ତମେ ଯେମିତି ଆଜି ଜେଜେକୁ ଆଉ ଜେଜେମାକୁ ବିଦା କଲ, 20 ବର୍ଷ ପରେ ମୁଁ ତମକୁ ବିଦା କରିବି ନା। ଯଦି ବିଦା କରିବି ତମକୁ, ନୂଆ ବାସନ ମୁଁ କାହିଁ ଦେବି? ସେ ପୁରୁଣା ଗୁଡ଼ାକୁ ଏବେଠୁ ସାଇତିକି ରଖୁଛି।" କଥାକୁ ମାଇଣ୍ଡ କି ନେବେ ଭାଇ। ଯେମିତି କରିବ ସେମିତି ପାଇବ। ବାପା ମା ବା ଜନ୍ମ କରିଛନ୍ତି, କେମିତି କହିପାରୁଛ ବୃଦ୍ଧାଶ୍ରମକୁ ଯାଅ? ଆଉ ଯଦି ତମେ ନ କହୁଛ ତ ଏତେ ବୃଦ୍ଧାଶ୍ରମରେ ଲୋକ ଆସୁଛନ୍ତି କୋଉଠୁ? ମାଇଣ୍ଡ କି ନେବେ। ଜୟ ଜଗନ୍ନାଥ, ଜୟ ଭାରତ।